ବିରୋଧୀ କଥା ଆସୁଛି କିନ୍ତୁ ପ୍ରତାପ ଜେନାଙ୍କ ଉପରେ 302 ଭଳି ସଙ୍ଗୀନ ଦଫା ଲାଗିଛି, ତାଙ୍କ ଉପରେ କିଛି ଆକ୍ସନ ଦଳ ନେବ? ବିଜେଡିର କୁହାଳିଆଙ୍କ ମୁହଁରେ ତୁଣ୍ଡି, ସସ୍ମିତ ଚୁପ୍, ଧ୍ରୁବ ସାହୁ ବି ଚୁପ୍, ଦେବୀ ମିଶ୍ର ଚୁପ୍। ସତେ ଯେମିତି ବିଜେଡିରେ ଜାରି ହୋଇଛି ଫତୁଆ। ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଲେ ହାତ ଯୋଡୁଛନ୍ତି ବିଜେଡି ବିଧାୟକ। ସବୁବେଳେ ଆଗ କୁହା ହେଉଥିବା ନେତାମାନଙ୍କ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କାହିଁକି? ପ୍ରତାପ ଜେନାଙ୍କ ବିରୋଧରେ ନରହତ୍ୟା ଅଭିଯୋଗ ଆସିବା ପରେ ଅଡୁଆରେ ବିଜେଡି, ମହଙ୍ଗା ଡବଲ ମର୍ଡରକୁ ନେଇ ଅଡୁଆରେ ପଡ଼ିଯାଇଛି ବିଜେଡି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡିର ବାହୁବଳି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିଛି ଅଡୁଆ। ତାଙ୍କ ବିରୋଧରେ ଦଫା 302 ଭଳି ସଙ୍ଗୀନ ଅଭିଯୋଗ ଲଗାଇବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡିରେ ସତେ ଯେମିତି ଜାରି ହୋଇଛି ଅଘୋଷିତ ଫତୁଆ। ସେପଟେ ପ୍ରତାପଙ୍କ ପାଇଁ ଜାରି ହେବ ସମନ, ପ୍ରତାପ ଜେନା ବନ୍ଧା ହେବା ନେଇ ସବୁଆଡ଼େ ଚର୍ଚ୍ଚା। ଆଉ ଏଭଳି ସ୍ଥିତିରେ ଜନବିରୋଧୀ ଟ୍ୟାଗ୍ କଥା କହି ବହୁ ନେତାଙ୍କୁ ଘେରୁଥିବା କୁହାଳିଆ ନେତାମାନଙ୍କ ମୁହଁରେ ବଡ଼ ତୁଣ୍ଡି। ଦେଖନ୍ତୁ ପ୍ରତାପ ଜେନାଙ୍କ କଥା ପଚାରିଲେ ନେତାମାନେ କେମିତି ବ୍ୟବହାର କରୁଛନ୍ତି। ଜନବିରୋଧୀ କଥା ଆସୁଛି କିନ୍ତୁ ପ୍ରତାପ ଜେନାଙ୍କ ଉପରେ 302 ଭଳି ସଙ୍ଗୀନ ଦଫା ଲାଗିଛି, ତାଙ୍କ ଉପରେ କିଛି ଆକ୍ସନ ଦଳ ନେବ? କୁହାଳିଆ ନେତା ସସ୍ମିତ ପାତ୍ର ବିଭିନ୍ନ ପ୍ରସଙ୍ଗରେ ଗଳା ଫଟାଇ ଚିତ୍କାର କରନ୍ତି। ଆଉ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଜନବିରୋଧୀ ଟ୍ୟାଗ୍ ନେଇ ବହିଷ୍କାର ସମୟରେ ସସ୍ମିତ ଆସିଥିଲେ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ମୋଡ୍ରେ। ଆଉ ଏବେ ତାଙ୍କର ଖାସ୍ ପ୍ରତାପ ଜେନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ସସ୍ମିତ କେମିତି ଥ ମମ ହେଉଛନ୍ତି, ଆଉ ଥରେ ନଜର ପକାନ୍ତୁ। କେବଳ ମହାଙ୍ଗା ଡବଲ ମର୍ଡର ନୁହେଁ, ଗତ କିଛି ଦିନ ମଧ୍ୟରେ ମହାଙ୍ଗା ମାଟି ହୋଇଛି ରକ୍ତ ରଞ୍ଜିତ। ଆଉ ଏଠି ଗଢ଼ିଛି ପାଞ୍ଚ ପାଞ୍ଚ ଚିମୁଣ୍ଡ। ଆଉ ସବୁ ଘଟଣା ପଛରେ ବିବାଦକୁ ଆସିଛନ୍ତି ଖୋଦ ମହାଙ୍ଗାର ବିଧାୟକ ପ୍ରତାପ ଜେନା। ହେଲେ ଦିବ୍ୟସିଂହ ବରାଳ ଓ କୁଳମଣି ବରାଳ ହତ୍ୟାକାଣ୍ଡ ଘଟଣାରେ ପ୍ରତାପ ଜେନା ଆସିଥିଲେ ଅଡୁଆକୁ, ତାଙ୍କର ଗିରଫଦାରୀ ପାଇଁ ସେ ସମୟରେ ରାସ୍ତାରେ ବିରୋଧୀ କରିଥିଲେ ପ୍ରତିବାଦ। ଆଉ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଏବେ ବିବାଦରେ। ତେବେ ତାଙ୍କ ବିରୋଧରେ ବିରୋଧୀ ଷଡ଼ଯନ୍ତ୍ର କରିଥିବା କଥା କହି ବିତଣ୍ଡା ଯୁକ୍ତି କରିଛନ୍ତି ପ୍ରତାପ ଜେନା କି କେମିତି ମୋତେ ଫସେଇବା ପାଇଁ, ଯେହେତୁ ସେମାନେ ରାଜନୀତିରେ ପାରୁନାହାନ୍ତି ମୋତେ ଫସେଇବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଏ କଥାକୁ ଚ୍ୟାଲେଞ୍ଜ ବି କରିବା ପାଇଁ ଚାହିଁବି କି ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି, ତାଙ୍କର ବି ଗୋଟେ ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ। ଏବଂ ମୁଁ ବି ନାର୍କୋ ଟେଷ୍ଟ ପାଇଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ। ଯାହା ବିରୋଧରେ ଯେତେବେଳେ ଅଭିଯୋଗ ଆସିଛି ସେତେବେଳେ ଆକ୍ସନ ନିଆଯାଇଛି ବୋଲି ବିଜେଡିର ନେତାମାନେ ବାହାସ୍ଫୋଟ ମାରି ଚାଲିଛନ୍ତି। ଖଣ୍ଡପଡ଼ାର ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ବିଜେଡିର ମୁଖପାତ୍ରମାନେ ମେଳି ହୋଇ ଗଣମାଧ୍ୟମରେ ବିବୃତ୍ତି ରଖୁଥିଲେ। ହେଲେ ପ୍ରତାପ ଜେନାଙ୍କ ପ୍ରସଙ୍ଗରେ ବିଜେଡିର ନେତାମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଏହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।